ଆଜି ମୋ ସଲା ବାଡ଼କୁ କହିଥିଲେ ପ୍ୟାକେଟ୍ ଆଣିବା ପାଇଁ ଆଜି ନା ନାଇଁ ନା ଯାଉଛି ପଚାରି ଟୁକୁନା ଟୁକୁନା କି ବାପି ଟୁକୁନା ବାଡ଼ା ହେଇଥିଲା କିରେ? ହଁ ବାପି ମୁଁ ବାଡ଼କୁ କହିଥିଲି ଗୋଟେ ରୟାଲ ଗୋଟେ ଆଣିବ ବୋଲି ଆଣିଛି ନା ନାଇଁ? ରୟାଲ ନୁହଁ ବାପି ରାମ ଆଣିଛ। ରାମ ଆଣିଛି? କି ରାମ? କହିଲେ କି ରୟାଲ ନଥିଲା ସେଥିପାଇଁ ରାମ ଆଣିଦେଲି ମ। ସେ ଶଳା ଭାଗୁଡ଼ା ଶଳାଟା ତାକୁ ମୁଁ କହିଥିଲି ରୟାଲ ନହେଲେ ବିୟର ଗୋଟେ ଆଣୁ ବୋଲି ଆଣିଲାନି ସେଇଟା ହେଲେ ଭୁଲିଗଲା ଶଳା ତାକୁ ଅଛି କାଲି। ହଉ ଶୁଣ ଯାହା ହେଲା ଗୋଟେ ଚାକଣା ଟିକେ ଆଣେ ମୁଁ ମଦଟା ଟିକେ ଆଣୁଛି ହେଲା କହିଦେଲି ଆଣେ ଜଲ୍ଦି ଆଣେ ଓ ମିଚିରି ସାଙ୍ଗରେ ପିଆଜ ଗୋଟେ ଆଣିବୁ ହେଲା କହିଦେଲି। ଆରେ ଏ ଚିହ୍ନ କ'ଣ? ଏଇଟା ମୁଁ ଦେଇଛି ଚିକେନ କଷା ହେଲେ ଲିପୁ ପିଇବ ଆଉ ମଟନ କଷା ହେଲେ 2 ଲିପି ପିଇବ ବୁଝିଲ। ଚାବାସ ସେ ଚିକେନ କଷା ହଉ କି ମଟନ କଷା ହଉ ମୁଁ ସେଟା ମୋତେ କହନା ମୁଁ ଲିପୁ କି 2 ଲିପୁ ନାହିଁ ମୁଁ ନିଶା ହେଲା ପର୍ଯ୍ୟନ୍ତ ଦାବିକି ପିଇବି। କିଏ କ'ଣ କରିବା କିଏ କ'ଣ କରି କିଏ କିଛି କରେନି ବାପି ଯାହା କରିବି ମୁଁ କରିବି। ଦେଖ ବାପି ମୁଁ ଯେତିକି ଚିହ୍ନ ଦେଇଛି ସେତିକି ଏକା ପିଇବ ବାପି। ଦେଖ ବାପି ତମକୁ ମୋର ଟୁକୁନା ତୁ କ'ଣ ଜାଣୁ ରେ ଏ ମଦ କଥା ତା ମଦ ପିଇଲେ କେବେ ମଦ କରୋନା ହେବନି ରେ କରୋନା କଥା ଛାଡ଼େ ଟୁକୁନା ମୁଁ ସେ ଚିକେନ କଷା ହଉ କି ମଟନ କଷା ହଉ ଆଜିରୁ ମୁଁ ଲିପୁ କି 2 ଲିପୁ ପିଇବିନି। ଆଜିଠୁ ମୁଁ ମଦ କ'ଣ କହିଲ ବାପି? ସତରେ ଆଜିଠୁ ମୁଁ ପିଇବାର ଛାଡ଼ି ଦେଉଛି ରେ ହେଲା ମୋର ଭୁଲ ହେଇଯାଇଛି ଆଉ କେବେଠୁ ମୁଁ ପିଇବିନି ହେଲା। Get your ass to the back of line. Call me unexceptional for smoking joint.